ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆପଣମାନେ ଦେଖିବା ଫଳରେ ଆପଣଙ୍କର ସବୁ ପ୍ରକାର ଭୟ ଏବଂ ଲଜ୍ଜା ମଧ୍ୟ ଦୂର ହେବାକୁ ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ମୁଁ ଏହା ମଧ୍ୟ ଜାଣିଛି ଯେ ଲୋକମାନେ ଏହିପରି ଭିଡ଼ିଓକୁ ସବୁବେଳେ ଅଣଦେଖା ହିଁ କରିଥାନ୍ତି। ଆଉ ସେମାନେ ସବୁଦିନ ରିଲ୍ସ ସ୍କ୍ରୋଲ୍ କରିବା ଦ୍ୱାରା ସେମାନଙ୍କର ଏହି ଧ୍ୟାନ ଶକ୍ତି କମ୍ ହୋଇଯାଇଥାଏ। ସାଙ୍ଗମାନେ, ଲାଜ ଏବଂ ଭୟ ଏପରି ଏକ ଜିନିଷ ଯେ ଯାହା ମଣିଷ ଯଦି ଏହାକୁ ଡରି ଡରି ବଞ୍ଚିଯାଏ, ତେବେ ସେ ତା ଜୀବନରେ କେବେ ବି କୌଣସି ସ୍ଥାନରେ ସକ୍ସେସ୍ ହେଇପାରେ ନାହିଁ। ସେ ଯେଉଁ ସ୍ଥାନକୁ ବି ଯାଏ ସେଠାରେ ଲଜ୍ଜା ମିଳିବାକୁ ଲାଗିଥାଏ। ଆଉ ଭୟ ଏପରି ଏକ ଜିନିଷ, ସେ କୌଣସି ସ୍ଥାନକୁ ଯିବା ପୂର୍ବରୁ ଗୋଟିଏ ବ୍ୟକ୍ତି 100 ଥର ଭାବିକି ଯାଇଥାଏ ଯେ ସେହି ସ୍ଥାନଟି ଆମ ପାଇଁ ଅନୁକୂଳ ଅଟେ କି ନାହିଁ। ତ ଏହିପରି ଦୁଇଟି ଜିନିଷ ପାଖରୁ ସବୁବେଳେ ମନୋବଳ ଭାଙ୍ଗି ଦିଅନ୍ତୁ, ନଚେତ୍ ଆପଣ ତମ ଜୀବନରେ ବହୁତ ପଶ୍ଚାତାପ ଭୋଗିବାକୁ ଲାଗିବେ। ଗୋଟିଏ ସିଂହ ତା ବାଘଠାରୁ ଅଧିକ ଦୂରତାରେ ବା ମାତ୍ରାରେ ଦୌଡ଼ିପାରେ। ତେଣୁ ଏହି ମନୁଷ୍ୟ ତାକୁ ସବୁବେଳେ ମାରିବାକୁ ହିଁ ଚେଷ୍ଟା କରିଥାଏ, ଯାହା ଫଳରେ ସେ ଅନେକ ଜାଗାରେ ଲୁଚିବାକୁ ମଧ୍ୟ ଚେଷ୍ଟା କରିଥାଏ। ତ ସାଙ୍ଗମାନେ, ଠିକ୍ ସେହିପରି ମୁଁ ଏହି ଭିଡ଼ିଓରେ ନେଇ ଆସିଛି କି ଲଜ୍ଜା ଏବଂ ଭୟଠାରୁ କିପରି ଦୂରେଇ ରହିବେ। ତ ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରେ ହେଉଛି ଲଜ୍ଜା। ଯେ ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି, ତ ସେହି କାମଟି କରିବା ଫଳରେ ସେହି ଚାରିପାଖରେ ଥିବା 4 ଜଣ ଲୋକ ଆପଣଙ୍କୁ କ'ଣ କହିବେ, ତ ଏହି ପ୍ରକାର ଗୋଟିଏ ଭାବନା ଆପଣଙ୍କର ମୁଣ୍ଡରେ ଆସିଯାଏ, ଯାହା ଫଳରେ ଆପଣ ସେହି କାମ କରିବା ତ ଦୂରର କଥା, ସେଠାରୁ ଚାଲିକି ବି ଆସିଯାଇପାରନ୍ତି। ତ ଭୟ ହେଉଛି ଏମିତି ଜିନିଷ, ଯଦି ତାକୁ ମଣିଷ ଡରି ଡରି ବଞ୍ଚିଯାଏ, ତେବେ ସେ କେବେ ବି ସକ୍ସେସ୍ ହେଇପାରେ ନାହିଁ। ଆଉ ସେହି କାମରେ ମଧ୍ୟ ସେ କେବେ ବି ନାମ ଲେଖାଇପାରେ ନାହିଁ। ତେଣୁ ସାଙ୍ଗମାନେ, ଏହି ଭୟ ଆଉ ଲଜ୍ଜାଠାରୁ ଦୂରେଇ ରହିଲେ ହିଁ ଆପଣ ଜୀବନରେ ଗୋଟିଏ ସଚ୍ଚୋଟ ମଣିଷ ଭାବରେ ପରିଗଣିତ ହୋଇପାରିବେ। ଭୟ ଚିହ୍ନିବାର ଗୋଟିଏ ବଡ଼ କାରଣ ହେଉଛି ଆମେ ଗୋଟିଏ ବଡ଼ ଲୋକ ଘର। ସେହି ଲୋକଙ୍କ ସହିତ ଆମେ ସବୁବେଳେ ତାଙ୍କ ସହିତ ତୁଳନା କରିବାକୁ ଲାଗିଥାଉ, ଯାହା ଫଳରେ ସେଥିରେ ଥିବା କିଛି ଭୟ ଆମକୁ ଅଧିକ ଭୟଭୀତ କରିବାରେ ଲାଗିଥାଏ ଯେ ସେ ତ ବଡ଼ ଲୋକ, ମୁଁ ତା ଆଗରେ କ'ଣ ବା ଛୋଟ ଲୋକ ପରି ରହିବି, ମୁଁ ବି ବଡ଼ ଲୋକ ହେଇକି ରହିବି। ତ ଏହି ପ୍ରକାର ଭାବନା ଆମ ମୁଣ୍ଡକୁ ଘାରିଥାଏ ଆଉ ବହୁତ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତ ସାଙ୍ଗମାନେ, ମୁଁ କହିବା କଥା ହେଲା, ସେ ଧନୀ ହେଉ କିମ୍ବା ଗରିବ ହେଉ, କେବେ ବି ନୀଚ ଭାବନା ରଖନ୍ତୁ ନାହିଁ। କାରଣ ଆପଣ ଯଦି ଆଜି କୌଣସି ଲୋକ ଉପରେ ନୀଚ ଭାବନା ରଖିଦେବେ, ତେବେ ଭଗବାନ କାଲିକି ତୁମର ଫଳ ସେହି ସାଥିରେ ହିଁ ପଠେଇଦେବେ, ଯାହା ଫଳରେ ଆପଣଙ୍କର ଜୀବନରେ ଅନେକ ସମସ୍ୟାମାନ ଆସିଯିବ ଏବଂ ଆପଣ ବହୁତ ପଶ୍ଚାତାପ ଭୋଗିବାକୁ ମଧ୍ୟ ଲାଗିଯିବେ। ସାଙ୍ଗମାନେ, ଆଉ ଗୋଟିଏ କଥା ହେଉଛି, ଯଦି ଆପଣ କୌଣସି ଭିକାରୀ କିମ୍ବା
ବାବାଜୀଙ୍କୁ ସାହାଯ୍ୟ କରୁଛନ୍ତି, ତେବେ ନିଷ୍ଠାର ସହିତ ଏବଂ ଭକ୍ତିର ସହିତ ସେହି ଦାନ କରନ୍ତୁ। ତେବେ ଆପଣଙ୍କର ଜୀବନରେ ସକ୍ସେସ୍ ହେଇପାରିବେ। ଆଉ କୌଣସି ଲୋକ ଯଦି କହୁଥିବ ତା କଥାକୁ ନ ଶୁଣି ଆପଣ ନିଜର କର୍ମରେ ଲାଗିପଡ଼ନ୍ତୁ, ତେବେ ଯାଇକି ଆପଣ ଦିନେ ନା ଦିନେ ଏମିତି ଜାଗାକୁ ଯିବେ ଯେ ଆପଣ କେବେ ଭାବିନଥିବେ ଯେ ମୁଁ ତ ସେହି ଜାଗାରେ ଥିଲି, ଆଉ ଏହି ଜାଗାକୁ କେତେବେଳେ ଆସିପାରିଲି। ତ ସମୟ ହେଉଛି ବି ଗୋଟିଏ ଜିନିଷ ଯେ ମନୁଷ୍ୟକୁ ସେ କେତେବେଳେ କେଉଁ ଜାଗାରୁ ନେଇ କେଉଁ ଜାଗାରେ ଯେ ଛିଡ଼ା କରିଦେବ, ତାହା ଆଜି ଯାଏଁ କେହି ବି କହିପାରନ୍ତି ନାହିଁ। ଦ୍ୱିତୀୟରେ, ଆପଣ ଯଦି ଛୋଟବେଳୁ ହସ୍ତମୈଥୁନ କରିବାରେ ଲାଗିଯାଆନ୍ତି, ତେବେ ଏହା କରିବାକୁ ବନ୍ଦ କରିବାକୁ ପଡ଼ିବ। ନଚେତ୍ ଆପଣ ଲୋକଙ୍କ ସହ କେବେ ବି କଥା ହୋଇପାରିବେ ନାହିଁ, ଆଉ ସେମାନଙ୍କ ସହ ମିଳିମିଶି ପାରିବେ ନାହିଁ। ସେମାନେ ଆପଣଙ୍କୁ ଦେଖିଲେ ସବୁବେଳେ ଘୃଣା ହିଁ ଘୃଣା କରିବେ, ଆଉ ଲଜ୍ଜା ମଧ୍ୟ ଦେବେ, ଏବଂ ଆପଣଙ୍କର ସେହି ପ୍ରତି ଥିବା ଭୟ ଆପଣଙ୍କୁ ନିଶ୍ଚେ ଦିନେ ନା ଦିନେ କିଛି ବି ଉପାୟ କହିବ ନାହିଁ। ଆପଣ ପଶ୍ଚାତାପ ଭୋଗିବାକୁ ଲାଗିବେ। ଏହି ନିଶାର ଗୋଟିଏ ନୁହେଁ, ଏହାର ଅନେକ କାରଣ ବି ଅଛି। ଆପଣ ଗୋଟିଏ 2 ସେକେଣ୍ଡ ପାଇଁକି ମଧ୍ୟ ଗୋଟିଏ ସ୍ଥାନରେ ଛିଡ଼ା ହୋଇପାରିବେ ନାହିଁ, ଯାହାଫଳରେ ଆପଣଙ୍କର ଗୋଡ଼ ଥରିବାକୁ ଲାଗିବ। ତେଣୁ ସାଙ୍ଗମାନେ, କେବେ ହେଲେ ବି ଏହିପରି କାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଲୋକମାନେ ଆପଣଙ୍କୁ ଘୃଣା, ନିନ୍ଦା ଏବଂ ବହୁତ ଅପମାନ ମଧ୍ୟ ଦେବାକୁ ଲାଗିବେ। ଯେଉଁ ବ୍ୟକ୍ତିମାନେ ଏହି କାମ କରୁଛନ୍ତି, ସେମାନେ ଏହା କରିବା ଅନୁଚିତ ଅଟେ। ସାଙ୍ଗମାନେ, ଆପଣ ଯଦି ଏହି ନିଶା ଛାଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜକୁ ନିଜେ ବୁଝାଇବାକୁ ଲାଗିବେ ଯେ ଏହା ଏକ ଖରାପ ନିଶା ଅଟେ, ଆଉ ଏହାକୁ ଗ୍ରହଣ କରିବା ଦ୍ୱାରା ମୋର ବହୁତ କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ଯେତେବେଳେ ତୁମେ ଏହି କଥାକୁ ନିଜ ମାଇଣ୍ଡରେ ନେବ ନା, ତ ସେତେବେଳେ ହିଁ ତମେ ଏକ ଭଲ ମଣିଷ ଆଉ ସଚ୍ଚୋଟ ବ୍ୟକ୍ତି ମଧ୍ୟ ହୋଇପାରିବ, ଆଉ ଲୋକମାନେ ମଧ୍ୟ ତମକୁ ଦେଖିଲେ ଅନେକ ପ୍ରଶଂସା ମଧ୍ୟ କରିବେ। ତୃତୀୟରେ, ସାଙ୍ଗମାନେ, ଆପଣମାନଙ୍କ ପାଖରେ ତ ମୋବାଇଲ ଫୋନ୍ ଅଛି, ତ ସେଥିରୁ ହିଁ ଆପଣ କିଛି ନା କିଛି ଶିଖିପାରୁଥିବେ। ତ ଏହା ମଧ୍ୟ ଶିଖନ୍ତୁ ଯେ କିପରି ଭୟ ଏବଂ ଲଜ୍ଜାକୁ ନିଜ ଭାବନାରୁ ଦୂର କରିପାରିବେ। ଏହା ଶିଖିଲେ ହିଁ ଆପଣଙ୍କର ଜୀବନ ଦିନେ ନା ଦିନେ ସାର୍ଥକ ହେବାରେ ଲାଗିବ, ଆଉ ଆପଣ ମଧ୍ୟ ଦିନେ ସକ୍ସେସ୍ ମଧ୍ୟ ହେବାକୁ ଲାଗିପାରିବେ। ତେଣୁ ସାଙ୍ଗମାନେ, ଭୟ କେବେ ହେଲେ ବି କାହାକୁ କରନ୍ତୁ ନାହିଁ। ଆପଣ ଧରିନିଅନ୍ତୁ ଆଜି ଜଣକୁ ଭୟ କରିକି କୁଆଡ଼େ ଯିବେ ନାହିଁ, ତ ସାଙ୍ଗମାନେ, ସେହି ବ୍ୟକ୍ତିଟି ହିଁ ଆପଣଙ୍କୁ ସେଥିରୁ ଆହୁରି ଅଧିକ ଭୟ ଦେଖାଇବାକୁ ଲାଗିବ, ଯାହାଫଳରେ ସେ ଆପଣଙ୍କୁ ଘରୁ ମଧ୍ୟ ଗୋଟିଏ ପାହାଚ ଯିବାକୁ ମଧ୍ୟ ଦେବ ନାହିଁ। ତ କେବେ ହେଲେ ବି ଭୟ କରନ୍ତୁ ନାହିଁ, ସବୁଆଡ଼େ ଯାଆନ୍ତୁ ଆଉ ବୁଲନ୍ତୁ ମଧ୍ୟ। ଆଉ ଲଜ୍ଜା, ତ ସାଙ୍ଗମାନେ, ଲଜ୍ଜା ଗୋଟିଏ ଜିନିଷ ଯେ ଯଦି ଗୋଟିଏ ବ୍ୟକ୍ତିକୁ ସେହି ଜିନିଷଟି ମିଳିଯାଏ ବା ଲଜ୍ଜା ମିଳିଯାଏ, ତେବେ ତାର ମୁଣ୍ଡ ଆଉ ଆତ୍ମସମ୍ମାନ ସବୁ ମାଟିରେ ମିଶିବାକୁ ଲାଗିଯାଏ। ତ ଲଜ୍ଜା କେବେ ହେଲେ ଏକ ପଦ୍ଧତି ନୁହେଁ, ଏହାକୁ ମନୁଷ୍ୟ ଜାତି ହିଁ ନିଜେ ନିଜେ ସୃଷ୍ଟି କରିବାକୁ ଲାଗିଥାଏ। ଲଜ୍ଜା କାହାକୁ ବି କରନ୍ତୁ ନାହିଁ, କାରଣ ହୁଏତ କାଲି ସେ ଆପଣଙ୍କର କାମରେ ଆସିପାରିବ। ତ ସେଥିପାଇଁ
କାହାକୁ ମଧ୍ୟ ଏପରି କରନ୍ତୁ ନାହିଁ। ସାଙ୍ଗମାନେ, ମୁଁ କହିବା କଥା ହେଲା କି ଲଜ୍ଜା ସେମାନଙ୍କୁ ହିଁ କରନ୍ତୁ ଯିଏକି ମୂର୍ଖତାର ଶିକାର ହୋଇକି ମଧ୍ୟ ଅନେକ କଥା କହିଥାନ୍ତି। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ଷ୍ଟପ୍ କରୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ। ତ ତା ପୂର୍ବରୁ ମୋର ଆପଣଙ୍କୁ ବାସ୍ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ନିହାତି ଭାବରେ ମୋର ଏହି ଚ୍ୟାନେଲ ସମ୍ବିତ ମୋଟିଭେସନାଲ ଲାଇଫକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିକି ରଖିବେ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କ ପାଖକୁ ଯଥାଶୀଘ୍ର ନୋଟିଫିକେସନ୍ ସାହାଯ୍ୟରେ ପହଞ୍ଚି ପାରିବ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା ତେବେ ନିଶ୍ଚିତ ଭାବରେ ସେୟାର କରିବେ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବାକୁ ଭୁଲିବେ ନାହିଁ।